ଇନଚାର୍ଜ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦମଗିରି ଶୃଙ୍ଖଳା ଓ ନୈତିକତା ଶିକ୍ଷା ଦେଇ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଠନ କରିବାର ଗୁରୁ ଦାୟିତ୍ୱ ତୁଲାଉଥିବା ଶିକ୍ଷୟିତ୍ରୀ ଭୁଲିଗଲେ ନୈତିକତା, ନିଜେ ସୃଷ୍ଟି କଲେ ବିଶୃଙ୍ଖଳା। ରାସ୍ତା ମଝିରେ କାର୍ ରଖି ଯାତାୟାତ ବାଧାପ୍ରାପ୍ତ କରି ଜାମ୍ କଲେ ବ୍ୟସ୍ତବହୁଳ ଝିଙ୍କିରିଆ ବୈଶିଙ୍ଗା ମୁଖ୍ୟ ରାସ୍ତା। ଏହିଭଳି ଏକ ଘଟଣା ଘଟାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକ ଅନ୍ତର୍ଗତ ଝିଙ୍କିରିଆ ନୂତନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବୀଣାପାଣି ମହନ୍ତ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିବା ସହ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ନିଜେ ଡ୍ରାଇଭିଂ କରି ଆସିଥିବା କାର୍କୁ ରାସ୍ତା ମଝିରେ ରଖିଦେଇ ଏକ ପ୍ରକାର ରାସ୍ତା ଅବରୋଧ କରିଥିଲେ। ସ୍କୁଲ ପାର୍ଶ୍ୱ ଦେଇ ଯାଇଥିବା ଝିଙ୍କିରିଆ ବୈଶିଙ୍ଗା ମୁଖ୍ୟ ରାସ୍ତାକୁ ପ୍ରାୟ ଗୋଟେ ଘଣ୍ଟାରୁ ଅଧିକ ସମୟ ଯାତାୟାତ ବାଧାପ୍ରାପ୍ତ ନିଜର ଜିଦ୍ ଦେଖାଇବାକୁ ଯାଇ ନିରୀହ ଜନସାଧାରଣଙ୍କ ପାଇଁ ସମସ୍ୟାର କାରଣ ସାଜି ଦାୟିତ୍ୱହୀନତାର ପ୍ରମାଣ ଦେଇଥିଲେ। ତେବେ ଏହି ଘଟଣା ଗ୍ରାମ ସଂକୀର୍ତ୍ତନକୁ ନେଇ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଦୀର୍ଘ ବର୍ଷ ଧରି ସ୍କୁଲ ନିକଟ ରାସ୍ତା ପାର୍ଶ୍ୱ ଦେଇ ଆସୁଥିବା ଗ୍ରାମ ସଂକୀର୍ତ୍ତନ ପାଇଁ ଗ୍ରାମବାସୀ ମଣ୍ଡପ ନିର୍ମାଣ କରି ଖୁଣ୍ଟ ପୋତିଥିଲେ। ଏହାକୁ ବିରୋଧ କରି ପ୍ରଧାନ ଶିକ୍ଷୟିତ୍ରୀ ଡ୍ରାମା କରିଥିବା ଅଭିଯୋଗ କରି ଏହା କେତେଦୂର ଠିକ୍ ବୋଲି ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପକ୍ଷରେ ମୁଖ୍ୟ ରାସ୍ତାରେ କାର୍କୁ ଛାଡ଼ିଦେଇ କାର୍ରୁ ଓହ୍ଲାଇ ପାଦରେ ଚାଲି ଚାଲି ଯାଇ ସ୍କୁଲ ପଛପଟ ପାଚେରୀ ଦେଇ ସ୍କୁଲକୁ ପ୍ରବେଶ କରିଥିଲେ। ରାସ୍ତା କଡ଼ରୁ ଗାଡ଼ି ରଖିବା ପାଇଁ ଗ୍ରାମବାସୀ ବାରମ୍ବାର ମନା କରିଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ କିଛି ଶୁଣିନଥିଲେ। ପୂଜା ପାଇଁ ହୋଇଥିବା ଟେଣ୍ଟ ବାଉଁଶକୁ ଉଠାଅ, ତାପରେ ଗାଡ଼ି ନେବି ବୋଲି ମଧ୍ୟ କହିଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ତାଲା ପକେଇବାର କାରଣ ହେଉଛି ମୋ ଗେଟ୍ ସାମ୍ନାରେ ସେମାନେ ଖୁଣ୍ଟ ପୋତିଦେଇଛନ୍ତି, ତେଣୁ ସେଥିପାଇଁ କି ମୁଁ ଯାଇକି ପହଞ୍ଚିଲା ବେଳକୁ ଯେ ଦେଖିଲି ଗାଡ଼ି ସବୁ ପାରି ପାରୁଥିଲା, କିଛି ଅସୁବିଧା ନାହିଁ, ମୁଁ ଆସିପାରିଲିନି ବେଳକୁ ସେଠି ଗାଡ଼ିଟା ଥିଲା, ଯେ ତା'ପରେ ପଛରେ ଯାଇକି ଗାଡ଼ିରେ ଉଠାଇଲି। ମୁଁ ପ୍ରାର୍ଥନା ଚାଲିଥିଲା ତ ଅପସି ଆସିଥିଲି ମାନେ ଡାକିବା ପାଇଁ, କିଶୋର ଭାଇ ନଥିଲେ ଆମର, ତେଣୁ ସେଥିପାଇଁ ରାସ୍ତା ମଝିରେ ଆପଣ ଗାଡ଼ି ରଖି ଦେଇଥିଲେ ପାଖାପାଖି ଘଣ୍ଟେ, ଯାହାଫଳରେ ରାସ୍ତାରେ ପାଖାପାଖି ଘଣ୍ଟେ ଗାଡ଼ି ରଖି ଦେଇଥିଲେ, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସୋ ସେ ନେଇ କ'ଣ କହିବେ? ନା, ଜମା ବାଧାପ୍ରାପ୍ତ ନଥିଲା, ସାଇଡ଼ରେ ଥିଲା, ସେମିତି କିଛି ଅସୁବିଧା ନାହିଁ। ପରେ ଗ୍ରାମବାସୀଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଦୁର୍ବ୍ୟବହାର କରିବା ସହ ଥାନାରେ କେସ୍ ଦରବାରର ଧମକ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏହିଭଳି ଜିଦ୍ଖୋର ମନୋଭାବର ପ୍ରତିବାଦ କରି ଗ୍ରାମବାସୀମାନେ ସ୍କୁଲ ଗେଟ୍ରେ ତାଲା ପକାଇ ବୀଣାପାଣି ମହନ୍ତଙ୍କୁ ବଦଳି କରିବା ଦାବି କରିଛନ୍ତି। ତେବେ ଅଧିକାଂଶ ଦିନ ବିଳମ୍ବରେ ସ୍କୁଲକୁ ଆସନ୍ତି ଏବଂ ଶ୍ରେଣୀଗୃହରେ ପାଠପଢ଼ା ସମୟରେ ମୋବାଇଲ ବ୍ୟବହାର କରିଥାନ୍ତି। ବୀଣାପାଣି ମହନ୍ତଙ୍କୁ କିନ୍ତୁ ଆମେ ବାରମ୍ବାର କହିଥିଲେ ସୁଦ୍ଧା କିଛି ଶୁଣିନଥିବା ଭଳି ଗୁରୁତର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରଧାନ ଶିକ୍ଷୟିତ୍ରୀ ବୀଣାପାଣି ମହନ୍ତ ସ୍କୁଲକୁ ଯିବାର ଦେଖି ଗ୍ରାମବାସୀମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍କୁ ଠେଲି ଠେଲି ଗୋଟିଏ ଗଛ ମୂଳରେ ରଖିବା ପରେ ଯାତାୟାତ ସମ୍ଭବ ହୋଇଥିଲା। ଅନ୍ୟପଟେ ଲୋକମାନେ ଘଟଣା ସମ୍ପର୍କରେ ସ୍ଥାନୀୟ CRCCକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସୃଷ୍ଟି ହୋଇଥିବା ସମସ୍ୟାର ଅନୁଧ୍ୟାନ କରିଥିଲେ ଏବଂ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀ ବୀଣାପାଣି ମହନ୍ତଙ୍କ ଭୁଲ ଥିବା ସ୍ୱୀକାର କରିଥିଲେ। ଆଉ ଘଟଣା ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ତାଲା ଖୋଲିଥିଲେ ଗ୍ରାମବାସୀ। ମୋତେ ଯାହା ହଉ ଝିଙ୍କିଆର ବାବି ଭାଇ ବୋଲି ଜଣେ ଯେ ସେ କହିଲେ ବାବି କହୁଛି ଯେ ଫୋନ୍ କଲେ, ମୁଁ ତ ଘଟଣା ବିଷୟରେ ଅବଗତ ନଥିଲି, ତାପରେ ଫୋନ୍ କଲାକୁ ସେ କହିଲେ କେତେ ସମୟ ଭିତରେ ଆସି ପହଞ୍ଚିବେ, କହିଲି ମୁଁ ଅଧଘଣ୍ଟେ 45 ମିନିଟ୍ ଭିତରେ ଆସିକି ପହଞ୍ଚିବି। ତାପରେ ଦିଦିଙ୍କ ପାଖକୁ ଏମିତି ଫୋନ୍ କରିଥିଲି, ଫୋନ୍ରେ ତ ଯୋଗାଯୋଗ ହେଇଛି, ଏମିତି ମାନେ ମୁହାଁମୁହିଁ ସାକ୍ଷାତ ତାଙ୍କ ସହିତ ହେଇନାହିଁ। ତାପରେ ସିଏ ଫୋନ୍ରେ ଯାହା କଥା ହେଲେ ସେ କହିଲେ ଯେ ଏମିତି ଖୁଣ୍ଟ ପୋତା ହେଇଛି ଅଷ୍ଟମ ପ୍ରହର ପାଇଁ, ମୁଁ ବି ଜାଣିଛି ଏଠି ଆସିକି ବହୁତ ବର୍ଷ ହେଲା ଅଷ୍ଟମ ପ୍ରହର ହେଇ ଆସୁଛି। ତାପରେ ସେ କହିଲେ ଗାଡ଼ି ପୁରାଇବା ପାଇଁ ମୋର ଅସୁବିଧା ହେଲା, ସେଥିପାଇଁ ଟିକେ ପାଟିତୁଣ୍ଡ ହେଇଛି, ତ କେଉଁ ଟାଇପ୍ର ପାଟିତୁଣ୍ଡ ହେଇଛି ସେଇଟା ସିଏ ଆଉ ସମ୍ପୂର୍ଣ୍ଣ ରାସ୍ତା ଉପରେ ଗାଡ଼ି ରଖିବାଟା ଠିକ୍ କି ଭୁଲ? ନା, ରାସ୍ତା ଉପରେ ଗାଡ଼ି ରଖିବାଟା ତ ସମ୍ପୂର୍ଣ୍ଣ ଭୁଲ, ପାଚେରୀ ଡେଇଁ ଯିବା କ'ଣ ଠିକ୍ ବୋଲି ହେଉଛନ୍ତି? ନା, ସେଇଟା ବି ତ ଠିକ୍ କଥା ନୁହେଁ, ଗେଟ୍ରେ ତାଲା ପକେଇଥିଲା ଦିଦି, ପ୍ରଥମେ ମୋତେ ଅବଶ୍ୟ ଜଣେଇବାର ଥିଲା, ତାପରେ କେଉଁ ଟାଇପ୍ର ଅସୁବିଧା ହେଇଛି ସେଇଟା ଆମେ ବସିକରି ସମାଧାନ କରିଥାନ୍ତେ। ତ ଏଠି ଆମେ ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।